ନମସ୍କାର, ମୁଁ ଲତିକା। ଆଜି ମୁଁ ମୋର ଗୋଟେ ନୂଆ ଲଙ୍ଗ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଫାଇନାଲି ଆସି ପହଞ୍ଚି ଯାଇଥିଲି ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ତିଆରି କରାହେଇଛି। ମାନେ ଏତେ ସୁନ୍ଦର ହେଇଛି ତ ମନ ତ ମୋହି ନେଉଥିଲା। ଆଉ ବାମ ପାର୍ଶ୍ୱରେ ରହିଛି ଆନନ୍ଦ ବଜାର ଆଉ ଡାହାଣ ପାର୍ଶ୍ୱରେ ରହିଛି ଫୁଲ ବଗିଚା। ହେଲେ ଆଜି ଏଥର ଫୁଲ ଫୁଟିନାହିଁ, ମାନେ ଖରା ସିଜନ୍ ନା, ସେଥିପାଇଁ ଫୁଲ ଫୁଟି ନାହିଁ। ତ ମାନେ ଏତେ ଖରା ହେଇଛି ଯେ ମାନେ ତତଲା ହେଇଯାଇଛି ବୋଲି, ଗୁଢ଼ ବହୁତ ତତଲା ହେଇଛି, ତ ସେଥିପାଇଁ କାର୍ପେଟ୍ ମେଲେଇଛନ୍ତି। ତ ମନ୍ଦିର ସାମ୍ନାରେ ରହିଛନ୍ତି ଅରୁଣ ସ୍ତମ୍ଭ ଆଉ ଏକଟରେ ରହିଛନ୍ତି ସ୍ନାନ ମଣ୍ଡପ, ସେପଟରେ ରହିଛନ୍ତି ହନୁମାନ ଠାକୁର ମନ୍ଦିର। ତ ଇଏ ଯେଉଁ ଜାଗାଟି ହେଉଛି, ଇଏ ହେଉଛି ଯେତେବେଳେ ମକର ବେଳେ ଯେଉଁ ବାର୍ଷିକ ଉତ୍ସବ ହୁଏନି, ତ ସେତେବେଳେ ଯଜ୍ଞ ବହୁତ ଜୋରସେ ହୋଇଥାଏ। ତ ସେଇ ଯଜ୍ଞ ପାଇଁ ଏଠି ହେଉଛି କୁଣ୍ଡ କରାହେଇଛି। ତ ତାପରେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଚାଲି ଯାଇଥିଲୁ। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ମୁଁ ନିଜେ ବି କହିପାରିବି ନାହିଁ। ତ ସେଠି ଟିକେ ଦେଖି ସାରିଲା ପରେ ଚାଲି ଆସିଥିଲୁ ଆମେ ଏପଟ ହସ୍ତି ଦ୍ୱାରକୁ। ଏଠି ବି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ତ ଆପଣ ଯଦି ବି ଆସିବା ପାଇଁ ଚାହୁଁଛନ୍ତି, ଥରେ ତ ଜଗନ୍ନାଥ ମନ୍ଦିର ଆସନ୍ତୁ ନା ଦୁର୍ଗା ଦେବୀ କି, ବହୁତ ସୁନ୍ଦର ଲାଗିବ। ତ ସେପଟେ ହେଉଛନ୍ତି ଲକ୍ଷ୍ମୀ ମନ୍ଦିର। ତ ମୁଁ ତାପରେ ଚାଲି ଆସିଥିଲି ଏଠି ପୁଷ୍କରିଣୀ କି। ଏଇ ଯେଉଁ ପୁଷ୍କରିଣୀ ଦେଖୁନାହାନ୍ତି ସାଙ୍ଗମାନେ, ଏଠି ବୋଟିଂର ବି ସୁବିଧା ଅଛି। ଯେଉଁମାନେ ବି ଆସିବେ ନା, ବୋଟିଂ ବି କରିପାରିବେ। ତ ମୁଁ ଟିକେ ତାପରେ ଚାଲି ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ଆହୁରି ଗୋଟେ ଅଛି, ମାନେ ଅଶ୍ୱଦ୍ୱାର ଅଛି। ତ ମୁଁ ସେଟା ଟିକେ ଦେଖେଇ ପାରିନଥିଲି, ମୁଁ ଭୁଲରେ ରହିଯାଇଥିଲି। ତ ତାପରେ ଟିକେ ରେଷ୍ଟ ନେଇ ଚାଲି ଆସିଥିଲୁ ଆମେ ଟିକେ ପେଟ ପୂଜା କରିବା ପାଇଁ। ପେଟ ପୂଜା ମାନେ କ'ଣ? ମନ୍ଦିର ଆସିଛି ମାନେ ତ ଟିକେ ପ୍ରସାଦ ତ ପାଇକି ଯିବା ନା। ପ୍ରସାଦ ନହେଲେ ତ କିଛି ବାଟ ବି ଚାଲିବନି। ତ ଆମ ଛୁଆ ଆସି ପହଞ୍ଚେ ନାହିଁ, କହିଲା, "ମାମା, ମୁଁ ଗୋଟେ ଥଣ୍ଡା ପିଇମି।" ତ ଥଣ୍ଡା ତ ପିଇବ ପିଇବ, ସିଏ କହୁଛି, "ମୋତେ ଗୋଟେ ଭିଡ଼ିଓ କରିକି ଥଣ୍ଡା ପିଇମି ଦେ।" ତ ତାପରେ ଟିକେ ମୁଁ ତାର ଟିକେ ଭିଡ଼ିଓ କରିଦେଇଥିଲି। ତ ତାପରେ ଆସିଯାଇଥିଲା ପ୍ରସାଦ। ଦେଖନ୍ତୁ, ପ୍ରସାଦରେ କେତେ ସୁନ୍ଦର ସୁନ୍ଦର ଖାଇବା। କଥା ନାହିଁ, ପ୍ରସାଦ ଏତେ ସୁନ୍ଦର ହେଇଥାଏ ଯେ ତୁମେ ଘରେ ବି ଯେତେ ଟେଷ୍ଟି କଲେ ବି, ସେମିତି କଲେ ବି, କେବେ ବି ସେମିତି ପ୍ରସାଦ ଭଳିଆ ହେବନି। ତ ତାପରେ ଆମେ ମାଇଁ ଭାଣିଜି ଆମ ଛୁଆକି ପ୍ରସାଦ ପାଇ ଦେଇକି ଚାଲି ଆସିଥିଲୁ ମୋ ବାପ ଘରକୁ। ବାପ ଘରେ ଆସି ପହଞ୍ଚିଗଲାକୁ ଦେଖିଲି, ଇଏ ହେଉଛି ଆମର ନୂଆ ଘର। ଦେଖନ୍ତୁ, ଏପଟରେ ବି ଗୋଟେ ନୂଆ ଘର ହେଇଛି। ତ ଇଏ ହେଉଛି ମୋର ପୁରୁଣା ଘର। ମାନେ ଯେତେବେଳେ ଆମେ ଛୋଟ ପିଲା ନା, ଆମେ ଭାଇ ଭଉଣୀ ସମସ୍ତେ, ଆମ ବାପା ମା ଏଇ ଘରେ ହିଁ ରହିଥିଲୁ। ଏବେ ଏବେ ଭାଙ୍ଗି ଯାଇଛି ସେଟା। ତ ତାପରେ ଚାଲି ଆସିଥିଲେ ଆମେ ତରଭୁଜ ଖାଇତେ। ଆମ ଛୁଆ ତ ଏଠି ତରଭୁଜ ଖାଇତେ ନେଇକି ଯାଇଥିଲା। ତ ସିଏ ଖାଇସାରିଲା ପରେ ସେପଟେ ମୋ ମା ଛଣାଛୁଣି କରୁଥିଲେ, ମୋ ବାପା କାଟାକୁଟି କରୁଥିଲେ। ତ ତାପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲେ। ରହିଲି, ଜୟ ଜଗନ୍ନାଥ।